सर नमस्कार। गुड इव्हिनिंग गुड इव्हिनिंग गुड इव्हिनिंग 이 ନିଷ୍କଞ୍ଚନୀ ଘଞ୍ଚ ଜାଗାକୁ ମୋତେ ଡାକିବାର ଉଦ୍ଦେଶ୍ୟ ମୁଁ ବୁଝିପାରେ କି सर ଆପଣଙ୍କ ଘର ଭିତରେ ଏତେ ଭଲ ରୁମ୍ କୁ ଆପଣ କହୁଛନ୍ତି ନିଷ୍କାଞ୍ଚନ। ବହୁତ ଗପୁଛୁ। ଏଇଟା ମୋ ଘର ନୁହଁ, ଏଇଟା ହଉଛି ଗୋଟେ ହୋଟେଲ। ମୁଁ ତତେ ଦେଖା କରିବା ପାଇଁ ଏଇ ହୋଟେଲକୁ ଡାକିଛି, କୋଉ ଘରକୁ ନୁହଁ। ମାଇ ସେଲ୍ଫ ରାକା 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 ରାକା। सर କଣ ମୋର ପାଇଁ ଟିକେ ଡାକିଛ? ଆପଣଙ୍କ ସହିତ କଥାବାର୍ତ୍ତା ଥିଲା। ୟେସ୍ ଆପଣ ଜଣେ ପ୍ରତିଷ୍ଠିତ କଳାକାର। ହୁଡୁଆ କଳାକାର। ଆରେ କଣ ଦୟା କରୁଛୁ? ଦୟା ଦୟା ଦୟା। ନାଇଁ ସାର୍ କଥା କଣ କି ମୁଁ ହଉଛି ଜଣେ ମାନେ ପାର୍ଟିର ମାଲିକ। ମା ତେଣ୍ଟେଶ୍ୱରୀ ଗଣନାଟ୍ୟର ମୁଁ ମାଲିକ। ନୂଆ ପାର୍ଟିଟେ ମୁଁ ତିଆରି କରିଛି। ନୂଆ ପାର୍ଟି ମା ତେଣ୍ଟେଶ୍ୱରୀ। ଆଜ୍ଞା। ଓ ଗୁଡ୍ ଭେରି ଗୁଡ୍ ୱଣ୍ଡରଫୁଲ। ଆଜ୍ଞା ସାର୍ ମୋର ସେଠି ହିରୋଇନ୍ ଫାଇନାଲ ହେଇଯାଇଛି ବିଜୟଲକ୍ଷ୍ମୀ ମ୍ୟାଡାମ। ଆଚ୍ଛା ହିରୋ ଯିଏ ଗୁରୁ ବାବୁ ସିଏ ମଧ୍ୟ ଫାଇନାଲ। ଆଉ ସବୁ ରେକର୍ଡ ଡ୍ୟାନ୍ସର ସମସ୍ତେ ଫାଇନାଲ ହେଇଯାଇଛି। କେବଳ ସେଟା ଭିଲିଆନ ସାର୍ ଆପଣ କରିବେ କି? ଚୁବେ ରାକା ସାଙ୍ଗରେ କଥାଟା କରିବ ଯେ ତାପରେ ତାର ଡିଲିଂସ୍ କରିବାକୁ ପଡିବ ଯେ କେତେ ଟଙ୍କା ଦବୁ। ସାର୍ ଆପଣଙ୍କର କଣ ଟଙ୍କା କରିଛି ବଙ୍କା। ଆଗେ ଟଙ୍କା ତାପରେ ଯାହା। ସାର୍ ଓକେ ସାର୍ ଆପଣଙ୍କର କଣ ଡିମାଣ୍ଡ ଅଛି? ମୋର ଡିମାଣ୍ଡ ହଉଛି 60 ଲାକ୍ସ। ଦିଟା ଆସିଷ୍ଟାଣ୍ଟ ରହିବେ। ଷ୍ଟେଜକୁ ଯିବା ପୂର୍ବରୁ ଦିଟା ଟୋକା ରହିବେ ଯେ ମାଲ ରେଡି କରିବେ, ମୁଁ ପିଇକି ଷ୍ଟେଜକୁ ଯିବି। ଆଉ ଦିଟା ଝିଅ ରହିବେ ଯେ ମୋ ଲୁଗାପଟା ସଫା କରିବେ ଆଉ ମାଲିସ କରିବ। ଓକେ ସବୁ ସାର୍ ମୁଁ ଆରେଞ୍ଜମେଣ୍ଟ କରିଦେଇଛି ଆପଣଙ୍କ ପାଇଁ। ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଇନୋଭା ଗାଡ଼ିରେ ଯିବେ। ପଛପଟରେ ବେଡ୍ ରହିଛି, ଆପଣ ଶୋଇକିରି ଯିବେ। ଆପଣ ଗାଡ଼ିରେ ବସିଛନ୍ତି କି ଘରେ ଶୋଇଛନ୍ତି ସେଟା ବି ଜାଣିପାରିବେନି। ଦୁଇଟି ଝିଅ ରହିବେ ଆପଣଙ୍କର ପାଦ ମସାଜ କରିବା ପାଇଁ। ସତ କହୁଛୁ? ଆଜ୍ଞା ଆଜ୍ଞା ସାର୍ ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି। ଭେରି ଗୁଡ୍। ଖାଲି ସାର୍ ମତେ ସାର୍ କୁହନ୍ତୁ ସାର୍ କୋଉ ରୋଲ୍ ଆପଣ କରିପାରିବେ? ସବୁ କିଛି ରୋଲ ମୁଁ ଜାଣେ। ଏ ରାକା ପାଖରେ ସବୁ କିଛି ସମ୍ଭବ। ହିରୋ ରୋଲ, ଭିଲିଆନ ରୋଲ, ଏ ମଦର ରୋଲ ଫାଷ୍ଟ ମୁଁ କରୁଥିଲି। ଫାଷ୍ଟ ଲେଡିଜ ରୋଲ କରୁଥିଲି, ପଛରେ ନାଚୁଥିଲି। ସବୁ ପ୍ରକାର ମୁଁ କରିପାରିବି। ଗୋଟେ କରିକି ଦେଖେଇବି। ପାଥସ ରୋଲ କରିକି ଦେଖୁ। ଆଜ୍ଞା ଏ ଭାଇ ଆଜି ଭଳି ଦିନରେ ତୁ ଏ ଘରଟାରେ ଲକ୍ଷ୍ମଣ ରେଖା ଟାଣି ଦେଲୁ। ଏଟା ପାଥସ ରୋଲ ଗଲା। ଶଳା ଚିହ୍ନିଛୁ ବେ? କାଟିକି ଟିକ ଟିକ କରିଦେବି, ଟିକ ଟିକ କରିଦେବି, ଟିକ ଟିକ କରିଦେବି। ଏଟା ଭିଲିଆନ ରୋଲ ଗଲା। ସାର୍ ମୁଁ ଡରିଗଲି। ମୁଁ ଭାବିଲି ବୋଧେ ଆପଣ ମତେ ସତରେ କାଟିକି ଟିକ ଟିକ କରିଦେବେ। ଫାଇଟିଂ ଫାଇଟିଂ ଆଜ୍ଞା ଆଜ୍ଞା ହେଲା। ଆଜ୍ଞା ସବୁ ତୁମ ପରି ପ୍ରେମିକାକୁ ଟୁରୁରୁ ପାଇକି ସାଥୀ ହେଲି ମୁଁ ଆଜି ପାଗଳ। କି ବଡି ସାର୍ ଆପଣଙ୍କର କି ମୁଭମେଣ୍ଟ ମାନେ ସବୁ ହଲୁଛି ଖାଲି ଝଲଝଲ ହେଇକି। ଆଜ୍ଞା ସାର୍ ଆପଣ ଖାଲି କୁହନ୍ତୁ ଯେ ଆପଣ ଯୋଉ ଆମ ପାର୍ଟିକି ଯିବେ, ଆମ ପାର୍ଟିକି ଯିବା ପୂର୍ବରୁ ଆପଣଙ୍କୁ କଣ ଆଗୁଆ ଆଡଭାନ୍ସ ଦେବାକୁ ପଡିବ ନା ଗଲା ପରେ? ନାଇଁ ପୁରା ଆଗୁଆ ଆଡଭାନ୍ସ ମୋ ଘରେ ଦେଇକି ଯିବ। ଆଜ୍ଞା। ଡ୍ରେସ୍ ହଳେ ଦବ। ମୋ ସ୍ତ୍ରୀ କି ବର୍ଷକର ଖାଇବା ଦେଇଦେଇ ମୁଁ ପଳେଇବି। ଆଜ୍ଞା ଗୋଟେ କଥା କୁହନ୍ତୁ ସାର୍ ଆପଣ ଆଗରୁ ବହୁତ ଭଲ ଭଲ ରୋଲ କରିଛନ୍ତି, ବହୁତ ପାର୍ଟିକି ଆପଣ ବହୁତ ଆଗକୁ ନେଇଯାଇଛନ୍ତି। ଆମେ କଣ ଦୟା କରୁଛୁ ବେ? ନାଇଁ ସାର୍ ସାର୍ ମୁଁ କହୁଛି ଆପଣ ବର୍ତ୍ତମାନ କିଛି ଦିନ ହବ ଅଭିନୟ ଛାଡି ଦେଇଛନ୍ତି। କଣ ପାଇଁ? ସେ ଯୋଉ କାରଣଟା କଣ? ଆପଣଙ୍କର ଦେହ ଖରାପ ନା ଗ୍ୟାଷ୍ଟ୍ରିକ ବାହାରିଲା ନା କଣ ଅସୁବିଧା ଅଛି? ମୋ ଜୀବନର ଅନେକ କଥା ତତେ ଯେ ମୁଁ କହିବି ସାବିତ୍ରୀ ସରି ଯାତ୍ରା ହିଁ ପଳେଇ ଆଜ୍ଞା ମୁଁ ଯେ ମୋ ଜୀବନର ଅନେକ କଥା ତମକୁ କହି। ତମ ନାଁ କଣ? ମୋ ନାଁ ଜୟପ୍ରକାଶ। ଜୟପ୍ରକାଶ। ଆଜ୍ଞା ଜୟପ୍ରକାଶ ବଢିଆ ନାଁ। ଭେରି ଗୁଡ୍ ୱଣ୍ଡରଫୁଲ ବିୟୁଟିଫୁଲ ମାର୍ଭଲସ। ଜୟପ୍ରକାଶ ମୁଁ ଯେ ତମକୁ ଜୀବନର ସବୁ କଥା କହିଦେବି। ତମେ ଗୋଟେ ପାର୍ଟିର ମାନେ ପ୍ରଡ୍ୟୁସର। ମତେ ଏଟା ସଂକୋଚ ଲାଗୁଛି, ମୁଁ କହିପାରିବିନି। ଏହା ବହୁତ ଗହନ କଥା। ଆଜ୍ଞା କଥା ହଉଛି ପାର୍ଟି କରିବାର ବେସିକ ଫର୍ମୁଲା ହଉଛି ପାର୍ଟି ମାଲିକ ଭିଲିଆନ ଆଉ ମାଲିକ ଭିତରେ ସମ୍ପର୍କ ଭଲ ରହିବା ଦରକାର। ସେଇ ଦୃଷ୍ଟିରୁ ମୁଁ ପଚାରୁଛି ଆପଣଙ୍କର କିଛି ଗ୍ୟାଷ୍ଟ୍ରିକ ଫ୍ୟାଷ୍ଟ୍ରିକ ପ୍ରୋବ୍ଲେମ ଅଛି ମାନେ ମୋ ପାର୍ଟିଟା ବାହାରି ଯାଇଥିବ ମଝିରେ ଯଦି ଆପଣ କାଳେ ହଇରାଣ କରିଦେବେ ସେଇଥିପାଇଁ ମୁଁ ପଚାରିଦେଲି। ଇଫ୍ ୟୁ ଡୋଣ୍ଟ ମାଇଣ୍ଡ ତାହେଲେ ମୋର ସେ ବିଷୟରେ କିଛି ଉଠେଇବା। ସେଇଟା କଣ ଦୟା କରୁଛୁ ତ? ଆଜ୍ଞା ଆଜ୍ଞା ସାର୍ ଏଇଟା ଭାବି ମୁଁ ଗୋଟେ ଦେଲି ଗୋଟେ ଗିଫ୍ଟ। ଆଚ୍ଛା ଥ୍ୟାଙ୍କ ୟୁ। ଶୁଣନ୍ତୁ ମାନେ ଯୋଉ ଅରୁଆ ଡାଲମା କରୁଛନ୍ତି ଆର୍ଟିଷ୍ଟଙ୍କର ମାନେ ଆକ୍ଟିଂ କରୁଥିବେ ଝାଡା ଆଜ୍ଞା ଏସବୁ ପ୍ରୋବ୍ଲେମ ନାହିଁ। ଖାଦ୍ୟରେ ମୋର ଏନେ ମଟନ ଚିକେନ ବିରିୟାନୀ ଏସବୁ ଖାଇବି। ଭିଲିଆନ ଚେହେରା କେମିତି ହେଇଛି? ଆଜ୍ଞା ବଢିଆ ହେଇଛି ସାର୍। ଖରାପ ଅଛି? ହଁ ହଁ ବାସ୍। ଆଚ୍ଛା ଆପଣ ଖାଲି କହିବେ କି କଣ ପାଇଁ ମଝିରେ ଆପଣ ରୋଲ ଛାଡି ଦେଇକି ବୁଲୁଛନ୍ତି? ଆରେ ସେ କଥା ମୁଁ କହିପାରିବିନି ଯେତେବେଳେ ମୁଁ ତମକୁ କହୁଛି ଜୟପ୍ରକାଶ ତମେ କାହିଁକି ମତେ ଯେ ବାଧ୍ୟ କର। ଜୋନ୍ କୋଉଠି? ଜୋନ୍ ଆଜ୍ଞା ନାହିଁ ଭାବିକିରି କରିନେବାକୁ ପଡିବ। ଆପଣ ଘର ଭିତରେ ଜୋନ୍ ଖୋଜିଲେ କୋଉଟା? ନାଇଁ ମୋର ଗୋଟେ ଅଭ୍ୟାସ ହେଇଗଲାଣି। ଆଜ୍ଞା ଯୋଉଠି ଆଉଛି ମୁଁ ଉପରକୁ ପଳେଇ ଯାଉଛି। ଆଜ୍ଞା ତାହେଲେ ଆପଣ ଜଣକୁ କହୁନାହାନ୍ତି ମୁଁ ଗୋଟେ ବନିଶି ଧରିକି ବୁଲୁଥିବ ମୁଣ୍ଡ ସାରା ଆପଣ କହିକି ବୁଲ। ବହୁତ କପିଲୁ। କଣ ପଚାରେ ସିଧା ମୁଁ ପଚାର। ପଚାରୁଛି ସାର୍ ଆପଣ କଣ ପାଇଁ ଅଭିନୟ ଛାଡି ଦେଇଥିଲେ ମଝିରେ? ଦେଖ ସେ କଥା କହିବନି। ମୋର ଗୋଟେ ହୃଦୟର ଗୋଟେ କଥା ମାନେ ଆକ୍ଚୁଆଲି ଘଟଣା ହଉଛି କାହାକୁ କହିବୁ ନା। ଯଦି କହିବୁ ଷ୍ଟ୍ରେଟ୍ ମୁଁ ତତେ କାଟିଦେବି। କାହାକୁ କହିବୁ? ନାଇଁ ନାଇଁ ନାଇଁ
ସେ କଥାଟା ହଉଛି ଗୋଟେ ସିନ୍ ଥିଲା ଗୋଟେ ମାନେ ଧର୍ଷଣ ସିନ୍ ଆଜ୍ଞା। ଗୋଟେ ହିରୋଇନକୁ ମୁଁ ଡବଲ ଷ୍ଟୋରି ଗୋଟେ ଟିକେ ଦୌଡୁନୁ ଏଇଟା କେବେ ଆର୍ଟିଷ୍ଟ ହେଇପାରିବ ଆଜ୍ଞା ମୁଁ ତ ମାଲିକ ଆର୍ଟିଷ୍ଟ ହବା କ'ଣ ଦରକାର ସରି ହଁ ମୁଁ ଦୌଡୁଛି ହିରୋଇନକି ଧରି ପକେଇଲି ତା ପୂର୍ବରୁ ମୁଁ କ'ଣ କରିଛି ନା ତା ପୂର୍ବରୁ ମୁଁ ମାଲ ପିଇ ଦେଇଛି ମାଲ ପିଇ ଦେଇ ଗଞ୍ଜେଇ ଟାଣି ଦେଇଛି ଗଞ୍ଜେଇ ଟାଣି ଦେଇଛି ଭାଙ୍ଗ ଖାଇ ଦେଇଛି ଭାଙ୍ଗ ଖାଇ ଦେଇକି ବିଟ୍ ଟାଣି ଦେଇଛି ଆଚ୍ଛା ତିନିଟାଙ୍କ ନିଶା ମୁଁ ଏକାଥରେ ମିଶେଇ ଦେଇଛି ମିଶେଇକି ଯେତେବେଳେ ପିଇ ଦେଇଛି ମୁଁ ପୁରା ଟିକେ ନ୍ୟାଚୁରାଲ ସିନ୍ କରିବାକୁ ଚାହେଁ ଆଚ୍ଛା ଭାଇ ଥେଲାରେ ରେପ୍ ସିନ୍ ପରେ ସାଙ୍ଗେ ସାଙ୍ଗେ ମର୍ଡର କରିବାର ଭୁଜାଲ ଧରିକି 3 ଘେରା ବୁଲେଇ ଦେଲି ଆଉ ବୁଲେଇ ଦେଲେ ତ ବୁଲେଇ ଦେଇକି ପଳେଇ ଆଇଛି ଲାଇଟ୍ ଅଫ୍ ହେଇଛି ହିରୋଇନ କିନ୍ତୁ ଆସୁନି ମୁଁ ଆଇଲିଣି ଆଜ୍ଞା। ଯୋଉ ଟୋକା ଯାଇଛି ଖଣ୍ଡା ଗୋଟେ ଟୋକା ଯାଏ ଖଣ୍ଡା ଭୁଜାଲି ବନ୍ଧୁକ ପଡିଲେ ଗୋଟାଏ ଗଲାବେଳକୁ ଷ୍ଟେଜ୍ ରକ୍ତ ମୋ ନିଶା ଛାଡିଗଲା ତାପରେ ସେଠୁ କେମିତି ଖସିଲେ ମର୍ଡର ସତରେ ହେଇଗଲା ହଁ। ସେଠୁ କ'ଣ କଲା ଗୋଟେ ହିରୋଇନର ଲୁଗା ପିନ୍ଧିକି ଅଡିଏନ୍ସ ଭିତରେ ଦେଇ ଖସିକି ପଳେଇ ଆଇଲି ତାହେଲେ ଆପଣ ମର୍ଡର କରିଛନ୍ତି ନିଜ ପାଟିରେ ମାନୁଛନ୍ତି ଅରେ ଭାଇ ମୁଁ ଆରାମ ଜାଦା ରାକାଟି ହାତ ଲଗେଇଲୁ ମୋ ଭୁଜାଲ ଏବେ କୁଆଡେ ଗଲା ଭାଇ ସିଆଇଡି ଅଫିସର ଆପଣଙ୍କର ସବୁ କଥା ମୋ ମୋବାଇଲରେ ରେକର୍ଡିଂ ଏ ଭାଇ ଯେପରୁ ଟିକେ ଗୋଟେ ଆଳାପ ଦେ କ'ଣ ଗୋଟେ ଆଳାପ ଦେ ଆଳାପ ଚାଲୁନ ସାର୍ हे प्रभु कालिया ठाकुर हे घटगा तारिणी हे माँ मंगला मते रक्षा कर माँ मते रक्षा कर सब बळे ए राक्षसटा मोर कॉलेज जीवा बाटरे बिलेई भळा छकी रहउची हे माँ मंगला तू कहिलु मु कोन कुकुडा छुआ सब बळे ए मते छकी रहउची हे माँ मंगला बाड़ी पड़ा देखिबा जे केमिति रेप करिवो ता खाइबारे झाड़ा औषध मिसे देजी देखिबा केमिति रेप करिवो अरे हे माँ मंगला मते रक्षा करो माँ मंगला हे माँ मंगला मते रक्षा करो हे प्रभु हे कालिया ठाकुर मते बचाओ कालिया ठाकुर ओडुआ କୋଉ କାଳିଆ ଠାକୁର ତତେ ରକ୍ଷା କରିବ ଲୋ ମୁଁ ତ କାଳିଆ ମୁଁ ତ ବଳିଆ ମୁଁ ତୋର ସବୁ କିଛି ଆଲୋଆ ଏ ରାକା ତତେ ଆଜି ତା କବ୍ଜାରେ ପକେଇକି ଟିକେ ଟେରେ ଟେ ଟେରେ ଟେ ଟା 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 ଆଲୋଆ ଆଲୋ ବନ୍ଦ ଲାଗିଲା ଆଲୋ हे प्रभु कालिया ठाकुर ତାଳି ମାରୁଛୁ କ'ଣ ବେ ରେପ୍ ସିନରେ ତୋର ଭୟ ନାହିଁ ମୁଁ ଦେଖୁଛି ମୁଁ ତୋତେ ବର୍ତ୍ତମାନ ଟିକ୍ ଟିକ୍ କରି ରେପ୍ କରିବି ଆଲୋ ମୁଁ ଆଜି ତୋ ବଙ୍ଗାରେ ଟିକେ ବୁଡ଼ ପକେଇବି ଲୋ ଆଲୋ ଏମିତି କନା କହୁଛୁ ଆଲୋ ଏଇ ନାଇଁ ମତେ ଛାଡ଼ି ଦିଅ ନାଇଁ ମତେ ଛାଡ଼ି ଦିଅ ମୁଁ ତୋର ମୂଳରୁ ଧରିନି ଛାଡ଼ି ଦେ କ'ଣ କହୁଛୁ ଆଲୋ ଓହୋ ଜଲ୍ଦି କରୁନୁ ଜଲ୍ଦି କ'ଣ ରେପ୍ କରିବି ମୋର ଟିକେ ତୁ ବୁଝିପାରିନୁ ଘଟଣା କ'ଣ ହଉ ଠିକ ଅଛି ଆଲୋ ଆବେ ଆଲୋ ଆଲୋ ଦ୍ରୌପଦୀ କି ବସ୍ତ୍ର ନ କଲା ଭଳିଆ ମୁଁ ତ ଲୁଗାଟାକୁ ଆଜି ପୁରା ଓପନ କରିବି ଛାଡ଼ ମୋ ଲୁଗା ତୋ ନିଟା ଦେ ଆଲୋ ଏଇ ତୋ କାନରେ ସେ ଯୋଉ ବାଲ୍ଟିଟା ଡଙ୍ଗା ହେଇଛି ମତେ ଦେ ଓହୋ ମୋ କାନରେ ବାଲ୍ଟି କଣ୍ଟା ଖାଇଛି ମୋର କାନ ଫୁଲ ଅଛି ଚୁପ୍ କର ମୁଁ ଜାଣି ଡାଇଲଗ ଡାଇଲଗ ରେ ବାଲ୍ଟି କଣ ପାଇଁ କହୁଛୁ ତୋ ହାତରେ ସେ ଯୋଉ ମଗଟା ମତେ ଦେ ହାତରେ ମୋ କଣ ମୋ ଚୁଡ଼ି ଅଛି ହାତରେ ମୁଁ ଜାଣିପାରୁନି ମତେ କାଇଁ ବାଲ୍ଟି ମଗ ସବୁ ଦେଖାଯାଉଛି ଆଲୋ ଦେ ମୁଁ ଯାଇପାରୁନି କୁଆଡେ ଯିବି ଜଲ୍ଦି ରେପ୍ କରୁନୁ ଆରେ ରବେ ଡାଇଲଗ ମାନେ ଜଲ୍ଦି ରେପ୍ କରୁନୁ ବିଲିୟନ ନା ମୁଁ ବିଲିୟନ ମୁଁ ମୋ କାମ ସାରିଯିବି ଓହୋ ଜଲ୍ଦି କରୁନୁ ଦେ ତୁ ଚୁନଟା ଦେ ଆଲୋ ଆଲୋ ঠিক আছে